ଆଜି ଆମେ ଜାଣିବା କାଳିଆ ଯୋଜନାର ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତାହା କିପରି ଚେକ୍ କରାଯାଏ ତାହା ଆଜି ଜାଣିବା। ସର୍ବପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବା। ଏଠାରେ ସର୍ଚ୍ଚ କରିନେବା kalia.co.in। Search କଲା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଦେଖାଦେବ। ତିନୋଟି ଲାଇନ୍କୁ କ୍ଲିକ୍ କରିବା। ତିନୋଟି ଲାଇନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଦେଖାଦେବ। ଏଠାରେ ଆମେ ହିତାଧିକାରୀକୁ କ୍ଲିକ୍ କରିବା। ହିତାଧିକାରୀକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଦେଖାଦେବ। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତକୁ ଚୁଜ୍ କରିବାର ଅଛି। ଚୁଜ୍ କଲା ପରେ ଭ୍ୟୁ ଉପରେ କ୍ଲିକ୍ କରିବାର ଅଛି। ଚାଲନ୍ତୁ ଚୁଜ୍ କରିଦେବା। ସର୍ବପ୍ରଥମେ ଆମେ ଡିଷ୍ଟ୍ରିକ୍ଟ ନାମକୁ ଚୁଜ୍ କରିନେବା, ତାପରେ ବ୍ଲକକୁ ଚୁଜ୍ କରିନେବା, ତାପରେ ଗ୍ରାମ ପଞ୍ଚାୟତକୁ ଚୁଜ୍ କରିନେବା। ଗ୍ରାମ ପଞ୍ଚାୟତକୁ ଚୁଜ୍ କଲା ପରେ ଭ୍ୟୁ ଉପରେ କ୍ଲିକ୍ କରିଦେବା। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଦେଖାଦେବ। ଗ୍ରାମ panchayat download small and marginal farmers, କ୍ଷୁଦ୍ର ନାମମାତ୍ର ଚାଷୀ, ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବରର୍ସ। ଆମେ ସର୍ବପ୍ରଥମେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ ଡାଉନଲୋଡ଼ କରିଦେବା। କ୍ଷୁଦ୍ର ନାମମାତ୍ର ଚାଷୀର ଫାଇଲକୁ ଡାଉନଲୋଡ଼ କଲା ପରେ ଆମେ ଏହାକୁ ଓପନ୍ କରିନେବା। ଆପଣ ଦେଖିପାରିବେ ଆପଣଙ୍କର ନାମ ଅଛି କି ନାହିଁ ଏଇ ଲିଷ୍ଟରେ, ନୂଆ ଲିଷ୍ଟରେ। ଆପଣ ତଳକୁ ସ୍କ୍ରଲ୍ କରି ନିଜର ନାମ ଅଛି କି ନାହିଁ ଦେଖିପାରିବେ। ଏଇଭଳି ଭାବରେ ନିଜର ଲିଷ୍ଟକୁ ଚେକ୍ କରିପାରିବେ। ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବରର୍ସ, ଏଠାରେ ଆମେ ଭୂମିହୀନ ଚାଷୀଙ୍କର ଲିଷ୍ଟକୁ ଡାଉନଲୋଡ଼ କରିନେବା। ଓପନ୍ କରି ଦେଖିବା। ଯାହାର ଭୂମି ନାହିଁ ସେମାନେ ଏଠାରେ ତାଙ୍କର ଲିଷ୍ଟ ଅଛି କି ନାହିଁ ସେମାନେ ଚେକ୍ କରିପାରିବେ। ଏଇଭଳି ଭାବରେ ଆମେ ଆମର କାଳିଆ ଯୋଜନା ଲିଷ୍ଟ ଅଛି କି ନାହିଁ ଚେକ୍ କରିପାରିବା। ଧନ୍ୟବାଦ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।